ହାଇ ଷ୍ଟୁଡେଣ୍ଟସ୍, +2 ପ୍ରଥମ ବର୍ଷର ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ ସାଇନ୍ସ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ରାଷ୍ଟ୍ର ବା ଷ୍ଟେଟ୍ସ ବା ଆମେ କହିପାରିବା ଦେଶ। ଠିକ୍ ଅଛି, ଏହି ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଜାଣିବା ପ୍ରକୃତରେ ରାଷ୍ଟ୍ର କ'ଣ ଅଟେ ଏବଂ ଏହି ବିଷୟରେ କ'ଣ କ'ଣ ପଢ଼ିବା। ଟୋଟାଲ୍ କମ୍ପ୍ଲିଟ୍ ଚାପ୍ଟରକୁ ପଢ଼ିବା। ତ ଯଦି ଆପଣମାନେ ଆମ କ୍ଲାସେସରେ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି କ୍ଲାସେସ୍ର ନୋଟିଫିକେସନ୍ ଠିକ୍ 5-10 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏହିସବୁ କ୍ଲାସେସ୍ କରିବା ଦ୍ୱାରା ଆପଣମାନଙ୍କୁ ଫାଇଦା କ'ଣ? ଏହିସବୁ କ୍ଲାସେସ୍ର ନୋଟ୍ ଗୁଡ଼ିକ ଏବେଠାରୁ କଲେକ୍ସନ୍ କରିକି ସମୟ ମିଳିଲେ ଏହାକୁ ନିଜ ନୋଟ୍ ଖାତାରେ ଲେଖି ମଧ୍ୟ ପାରିବେ କିମ୍ବା ଆପଣମାନେ ଜେରକ୍ସ କରିକି ମଧ୍ୟ ପଢ଼ିପାରିବେ। ସବୁଠୁ ବଢ଼ିଆ କଥା ହେଲା, ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ ପାଇଁ ଆମେ କମ୍ପ୍ଲିଟ୍ ପ୍ରିପାରେସନ୍ କରୁଛେ। ଆର୍ଟ୍ସ ପିଲାମାନଙ୍କର A to Z ସବୁ ବହି ପ୍ରପରଲି କଭର୍ କରୁଛେ। ଠିକ୍ ଅଛି, ତ ବିଳମ୍ବ ନ କରିକି ସମସ୍ତେ କ୍ଲାସେସ୍ରେ ଫଟାଫଟ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପିଲାମାନେ, ଆକ୍ଚୁଆଲି ମୁଁ ବହୁତ ପିଲାମାନଙ୍କ ସହିତ କଣ୍ଟାକ୍ଟ କରିସାରିଲିଣି। ସେମାନେ କହୁଛନ୍ତି ତାଙ୍କର ପ୍ରୋବ୍ଲେମ୍ ବିଷୟରେ କି ସାର୍, ପ୍ରକୃତରେ ଆମ ଘରେ ଆଫୋର୍ଡ଼ କରିପାରୁନାହାନ୍ତି ଆମକୁ ଗୋଟେ କୋଚିଂ ସେଣ୍ଟର, ଆପଣଙ୍କ କ୍ଲାସେସ୍ରେ ଡିପେଣ୍ଡ କରିବାକୁ ଆମକୁ ପଡ଼ୁଛି, ଆପଣଙ୍କ ନୋଟ୍ ଗୁଡ଼ିକ ଆମେ ପ୍ରକୃତରେ ମେଣ୍ଟେନ୍ କରୁଛୁ। ସୋ ସେଇ ପିଲାମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରକୃତରେ ମୁଁ ପଢ଼େଇବାର ମୂଲ୍ୟଟାକୁ ଆପଣମାନେ ରଖିଛନ୍ତି। ଯଦି କେଉଁ ଗୋଟେ ପିଲା ବି ଏଥିରେ ଉପକୃତ ହେଉଛି, ସେଥିରେ ନିଜକୁ ଗର୍ବିତ ମନେ ହୁଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ଆଜିର ପଲିଟିକାଲ ସାଇନ୍ସର ଦ୍ୱିତୀୟ ଚାପ୍ଟର, ଯାହାର ନାମ ହେଉଛି ରାଷ୍ଟ୍ର। ତେବେ ରାଷ୍ଟ୍ର କ'ଣ ପିଲାମାନେ, ମୁଁ ଆପଣମାନଙ୍କୁ ଜଣାଇ ସାରିଛି ପୂର୍ବରୁ ଏହି ପଲିଟିକାଲ ସାଇନ୍ସ ବିଷୟରେ। ଠିକ୍ ଅଛି, ରାଷ୍ଟ୍ର ହେଉଛି ସେଇଆ ଯେଉଁଠିକି ନା ଜନତା ସାଧାରଣ ଭାବରେ ବା ସ୍ୱାଧୀନତା ଭାବରେ ଜୀବନଯାପନ କରନ୍ତି ଏବଂ ତାଙ୍କୁ ଗୋଟେ ଦଳ ଶାସନ କରେ। ସେଇଟା ହେଉଛି ଆମମାନଙ୍କ ଦ୍ୱାରା ଚୟନ କରିଥିବା ଦଳ। ତେବେ ଏହିଭଳି କିଛି କଲେକ୍ସନକୁ ନେଇକି ବା ଏହି ସବୁକୁ ଆମେ କହିବା ଗୋଟେ ରାଷ୍ଟ୍ର। ତେବେ ରାଷ୍ଟ୍ର, ଏହାର ଅର୍ଥ କ'ଣ, ଏହାର ଉପାଦାନ କ'ଣ, ଏହି ବିଷୟରେ ଆମେ କମ୍ପ୍ଲିଟ୍ ଜାଣିବା। ତ ଆଜିର କ୍ଲାସେସରେ ଆମେ କମ୍ପ୍ଲିଟ୍ ପଲିଟିକାଲ ସାଇନ୍ସର ରାଷ୍ଟ୍ର ବିଷୟକୁ କଭର କରୁଛେ। ଏହାର ପରବର୍ତ୍ତୀ କ୍ଲାସେସରେ ଆମେ ଏହାର 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ସବୁ କିଛି କଭର କରୁଛେ। ତ ଆପଣମାନଙ୍କୁ ଯଦି ନୋଟ୍ ଗୁଡ଼ିକ PDF ଆକାରରେ ଦରକାର, ତାହେଲେ ନିହାତି ଭାବରେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତାହା ହେଉଛି ଭାରତୀ କ୍ଲାସେସର ଟେଲିଗ୍ରାମ ଚ୍ୟାନେଲ। ଆପଣମାନଙ୍କ ଭଳି 4300 ପିଲା ସେଠାରେ ଜଏନ୍ କରିଛନ୍ତି। ତ ଆପଣ ବି ସେଇ ସବୁର ଫାଇଦାର ସୁଯୋଗ ଉଠାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ। ରାଷ୍ଟ୍ର ଏକ ରାଜନୈତିକ ସଂଘ ଅଟେ। ସଂଘ କ'ଣ? ଗୋଟେ ୟୁନିଟ୍ ଅଟେ, ଗୋଟେ ଏକତା ଅଟେ। ଠିକ୍ ଅଛି, ଯାହାର ପାଞ୍ଚ ଗୋଟି ଉପାଦାନ ଥାଏ। କେତୋଟି ଉପାଦାନ ଥାଏ ରାଷ୍ଟ୍ରର ସାର୍? ପାଞ୍ଚ ଗୋଟି। କ୍ୱେଶ୍ଚିନ୍ ଡାଇରେକ୍ଟଲି ପରୀକ୍ଷାରେ ପଡ଼ୁଛି, କେତୋଟି ଉପାଦାନ ଥାଏ ରାଷ୍ଟ୍ରର? ଇଭେନ୍ ଯେଉଁ ପିଲାମାନଙ୍କର ରାଷ୍ଟ୍ର ବିଷୟ ପଢ଼ି ସାରିଛି, ମାନେ ପଢ଼ା ସାରିଛି କଲେଜରେ ଏବଂ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିସାରିଛି, ସେମାନଙ୍କୁ ପଚାରିକି ଦେଖନ୍ତୁ ତାଙ୍କର ଏ କ୍ୱେଶ୍ଚିନ୍ ଆସିଛି ନା ନାହିଁ। ତ କ୍ୱେଶ୍ଚିନ୍ଟି ଡାଇରେକ୍ଟଲି ଆସୁଛି, ରାଷ୍ଟ୍ରର କେତୋଟି ଉପାଦାନ ଥାଏ? କେତୋଟି ନା ପାଞ୍ଚଟି। ପ୍ରଥମ ଉପାଦାନ ଜନସଂଖ୍ୟା, ମାନେ ଆମେ। ଠିକ୍ ଅଛି, ସେକେଣ୍ଡ ସଂଖ୍ୟା, ଆମର ଭାରତର ଗୋଟେ ଭୂଖଣ୍ଡ ଅଛି ନା ନାହିଁ? ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ନା ଆମେ ପାକିସ୍ତାନ ଭିତରେ ପଶିଯାଇ କହୁଛେ ଏଇଟା ଆମ ଭାରତ? ନା ପାକିସ୍ତାନ କେବେ କହିପାରିବ ଆମ ଇଣ୍ଡିଆର କିଛି ଜାଗା ନେଇକି ଭାରତ ବୋଲି ବା ପାକିସ୍ତାନ ବୋଲି? କହିପାରିବନି ନା। ସେମିତି ଗୋଟେ ମୂଳ ସ୍ଥାୟୀ ଭୂଖଣ୍ଡ ଅଛି। ତ ଜନସଂଖ୍ୟା ପ୍ରଥମ ଉପାଦାନ। ଦ୍ୱିତୀୟ ଉପାଦାନ ଭୂଖଣ୍ଡ। ମୁଁ ପୂର୍ବରୁ କହିଛି, ଏହାକୁ ଗୋଟେ ଦଳ ଶାସନ କରିଥାଏ, ସେଇଟାକୁ ଆମେ କହୁଛେ ସରକାର। ତ ତୃତୀୟ ଉପାଦାନ ହେଇଗଲା ସରକାର। ଚତୁର୍ଥ ଉପାଦାନ ହେଲା ସାର୍ବଭୌମିତ୍ୱ, ଯେଉଁଟାକି ଆମେ ଅକ୍ଷୁଣ୍ଣ ରଖୁଛେ, ତାହାର ପରିଚୟକୁ ନଷ୍ଟ କରିବାକୁ ଦଉନେ। ଯାହା ଆମର ପ୍ରକୃତରେ ଭାରତ ବର୍ଷରେ ଅଛି, ସେଇଟାକୁ ଆଉ କେହି ଅଧିକାର କରୁ, ସେଇଟା ଆମେ କେବେ ବି ଚାହୁଁନା କି କେବେ ବି ଆମେ ଏହି ଭାରତ ବର୍ଷର ସମ୍ମାନକୁ ହାନି କରୁନା। ସେଇଟା ହେଉଛି ସାର୍ବଭୌମତ୍ୱ। ତ 5 ନମ୍ବର ପଏଣ୍ଟ ହେଉଛି ଆନ୍ତର୍ଜାତିକ ସ୍ୱୀକୃତି। ତ ଏହି ପାଞ୍ଚଟା ଉପାଦାନ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମୁଁ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଏସବୁକୁ କଭର କରିବି, ବିଲକୁଲ ସେ କ୍ଲାସେସ୍ ମିସ୍ କରିବେ ନାହିଁ। ମୁଁ ବାରମ୍ବାର କହୁଛି, ଲଙ୍ଗ କ୍ୱେଶ୍ଚିନ୍ ଆପଣମାନେ ବିଷୟକୁ ପର୍ଟିକୁଲାରଲି ବୁଝିପାରିବେ, A to Z ବୁଝିପାରିବେ। ଠିକ୍ ଅଛି, ତେବେ ସର୍ଟ କ୍ୱେଶ୍ଚିନ୍କୁ ପ୍ରଥମେ କଭର କରୁଛେ। ପାଞ୍ଚଟି ଯାକ ଉପାଦାନ କ'ଣ ନା ଆମେ ଗୋଟେ, ଆମର ଭୂଖଣ୍ଡ ଗୋଟେ, ଆମକୁ ଶାସନ କରୁଥିବା ସରକାର ଗୋଟେ। ଏଇ ତିନୋଟି ତ ମନେ ରହିଯିବ। ନେକ୍ସଟ ଦୁଇଟା ହେଲା, ଗୋଟେ ହେଉଛି ସମ୍ମାନ ଭାରତବର୍ଷର, ସେଇଟା ହେଉଛି ସାର୍ବଭୌମିତ୍ୱ। ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ସ୍ୱୀକୃତି ବା ଇଣ୍ଟରନ୍ୟାସନାଲ ସ୍ତରରୁ ଯେଉଁ ରୁଲ୍ସ ଆମକୁ ପ୍ରୋଭାଇଡ଼ କରିଦିଆଯାଇଛି, ଆନ୍ତର୍ଜାତିକ ସ୍ତରରେ ଆମେ କେମିତି ଚଳିବା, ଆମେ କାହା ସହିତ ଝଗଡ଼ାଝାଟି କରିପାରିବା ନାହିଁ, ଆମେ କାହାକୁ ବ୍ଲେମ୍ କରିପାରିବା ନାହିଁ, ସମସ୍ତେ ଭାଇ ଭାଇ ହେଇକି ଚଳିବା, ଆମର ପ୍ରଡ଼କ୍ଟ ଏକ୍ସପୋର୍ଟ ହେବ, ଆମକୁ ପ୍ରଡ଼କ୍ଟ ଇମ୍ପୋର୍ଟ ହେବ, ଅର୍ଥାତ୍। ଆମଦାନୀ ହେବ, ରପ୍ତାନୀ ହେବ, ଏଇ ରୁଲ୍କୁ ଆମକୁ ଫଲୋ କରିବାକୁ ପଡ଼ିବ। ଏଇ ଆନ୍ତର୍ଜାତିକ ସ୍ୱୀକୃତିକୁ ଯଦି ଆମେ ଓବେ ନ କରିବା, ତାହେଲେ ଆମ ଦେଶକୁ କେହି ବି ସପୋର୍ଟ କରିବେନି। ଯେମିତିକି କୋରୋନା ଟାଇମ୍ରେ ଆମେ ଅନ୍ୟକୁ ସପୋର୍ଟ କରିଥିଲେ, ଯେତେବେଳେ କୋରୋନା ଇଣ୍ଡିଆରେ ଭୟଙ୍କର ପରିସ୍ଥିତି ହେଇଗଲା, ତ ସମସ୍ତେ ଆର୍ଥିକ ସହାୟତା ଭାରତକୁ କରିଥିଲେ। This is called ଆନ୍ତର୍ଜାତିକ ସ୍ୱୀକୃତି। ମାନେ ଅନ୍ୟ ଜଣକୁ ସାହାଯ୍ୟ କରିବ ତ ଅନ୍ୟ ଜଣେ ଆପଣଙ୍କୁ ସାହାଯ୍ୟ କରିବ। କିଛି ରୁଲ୍ ଆପଣଙ୍କୁ ଲିଗାଲ କରିବାକୁ ପଡ଼ିବ, ତ ଆପଣଙ୍କୁ କିଛି ରୁଲ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି? ତ ଏ ପାଞ୍ଚଟି ଜିନିଷକୁ ଭଲ ଭାବରେ ମନେ ରଖିବେ। ଏଗୁଡ଼ିକ କ'ଣ ଅଟନ୍ତି ନା ରାଷ୍ଟ୍ରର ଉପାଦାନ ଅଟନ୍ତି। ପ୍ରଥମ ପଏଣ୍ଟ ସମସ୍ତଙ୍କର କ୍ଲିଅର? କମେଣ୍ଟ ସେକ୍ସନରେ ଜଣାନ୍ତୁ କ୍ଲିଅର ଅଛି କି ନାହିଁ। Very good. Second point, ରାଷ୍ଟ୍ର ଏଇ ଶବ୍ଦଟା କେଉଁଠୁ ଆସିଛି ନା ସଂସ୍କୃତ ଶବ୍ଦ ରାଜରୁ ଆସିଛି। କ'ଣ? ସଂସ୍କୃତ ଶବ୍ଦ ରାଜରୁ ଆସିଛି। କେବଳ ଏତିକିରୁ ନୁହଁ, ଟ୍ୟୁଟୋନିକ୍ ଶବ୍ଦ ଷ୍ଟାଟସ୍ରୁ ଉଦ୍ଧୃତ ହୋଇଛି। ଟ୍ୟୁଟୋନିକ୍ ଉତ୍ସ ଷ୍ଟାଟସ୍ରୁ ମଧ୍ୟ ଉଦ୍ଧୃତ ହୋଇଛି। ରାଜ ଆଉ ଷ୍ଟାଟସ୍ ମିଶିକି ହେଇଛି ରାଷ୍ଟ୍ର। ଠିକ୍ ଅଛି? ରାଜ ଏବଂ ଷ୍ଟାଟସ୍ ମିଶିକି ହେଇଛି ରାଷ୍ଟ୍ର। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ, 16ଶ ଶତାବ୍ଦୀରେ ଇଟାଲୀର ଦାର୍ଶନିକ ମାକିଆଭେଲି ଏହି ରାଷ୍ଟ୍ର ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। 16ଶ ଶତାବ୍ଦୀ ମାନେ କ'ଣ? 1600 ଶତାବ୍ଦୀ ମାନେ 1600 ଏଇଠୁ ଆରମ୍ଭ କରିକି 1699 ପର୍ଯ୍ୟନ୍ତ ହେଇଗଲା 1600 ଶତାବ୍ଦୀ। ଠିକ୍ ଅଛି? ସରି, ଏଇଟା ହେଇଯାଉଛି 1700 ଶତାବ୍ଦୀ। 1500ରୁ 1599କୁ ଆମେ କହିବା 1600 ଶତାବ୍ଦୀ। ଠିକ୍ ଅଛି? ଏହି ସମୟରେ ଇଟାଲୀର ଦାର୍ଶନିକ ମାକିଆଭେଲି, ଏଇ କ୍ୱେଶ୍ଚନ୍ ଡାଇରେକ୍ଟଲି ଆସୁଛି, ରାଷ୍ଟ୍ର ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। କିଏ ପ୍ରଥମେ ବ୍ୟବହାର କରିଥିଲେ? ସାର୍, ମାକିଆଭେଲି। ସେ କେଉଁ ଦାର୍ଶନିକ? ସାର୍, ଇଟାଲୀର ଦାର୍ଶନିକ। ସାର୍, କେତେ ଶତାବ୍ଦୀରେ? 1600 ଶତାବ୍ଦୀରେ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ, ମାନବର ସ୍ୱାର୍ଥପରତା ଓ ସାମାଜିକତା ଦୁଇଟି ଅପରିହାର୍ଯ୍ୟ ଅଥଚ ପରସ୍ପର ବିରୋଧୀ ଗୁଣ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ମାନବ ରାଷ୍ଟ୍ର ପରି ସାର୍ବଭୌମ କ୍ଷମତାଧାରୀ ସଂଘ ଗଠନ କରିଛି। ପଏଣ୍ଟକୁ ବଢ଼ିଆ ଭାବରେ ବୁଝନ୍ତୁ। ମାନବର ସ୍ୱାର୍ଥପରତା ଓ ସାମାଜିକତା ଦୁଇଟି ଅପରିହାର୍ଯ୍ୟ ଅଟନ୍ତି। ଅର୍ଥାତ୍ ଏଇ ଯେଉଁ ସ୍ୱାର୍ଥପରତା ଆଉ ସାମାଜିକତା, ଏଇ ଦୁଇଟି ଯାକ ସ୍ୱାର୍ଥପର ଅଟନ୍ତି। ଠିକ୍ ଅଛି? ଅପରିହାର୍ଯ୍ୟ ଅଟନ୍ତି, କିନ୍ତୁ ପରସ୍ପର ବିରୋଧୀ ଗୁଣ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ମାନବ ରାଷ୍ଟ୍ର ପରି ସାର୍ବଭୌମ କ୍ଷମତାଧାରୀ ସଂଘ ଗଠନ କରିଛନ୍ତି। ଅର୍ଥାତ୍ ମାନବକୁ ନେଇକି କିଛି କ୍ଷମତା ଅଧିକାର କରିବା ପାଇଁ କିଛି ସଂଘ ଗଠନ କରିଛନ୍ତି, ଯାହାଫଳରେ ସେମାନେ ଦଳକୁ ବନେଇକି ରଖିଛନ୍ତି ଏବଂ ଦେଶକୁ ଶାସନ କରିପାରୁଛନ୍ତି। ଠିକ୍ ଅଛି? ସେଇ ଦଳ ମଧ୍ୟରେ ତାଙ୍କର ସ୍ୱାର୍ଥପରତା ମଧ୍ୟ ଅଛି ଏବଂ ସେହି ଦଳ ମାଧ୍ୟମରେ ସେ ଅନ୍ୟର ଆମ ଦେଶର ସାମାଜିକତାକୁ କ'ଣ, ସାମାଜିକତାରେ କ'ଣ ନିଜର କଣ୍ଟାକ୍ଟ ରଖୁଛନ୍ତି ବା ଆମ ସହିତ ସମ୍ପର୍କ ରଖୁଛନ୍ତି, ହଁ କି ନାହିଁ? ଯେଉଁ ଦଳ, ସପୋଜ ଆମେ ଗୋଟେ ଦଳ କହିଲେ ବିଜେପି, ନିଜର ଗୋଟେ ସ୍ୱାର୍ଥଗତ ଅଛି କି ନାହିଁ? ସେ ପ୍ରଥମେ ତାଙ୍କ ନିଜ ଦଳ ପାଇଁ ବି କରୁଛନ୍ତି, ପ୍ଲସ୍ ସାମାଜିକତା ବି ଦେଖାଉଛନ୍ତି, ମାନେ ସମାଜର କଲ୍ୟାଣ ମଧ୍ୟ କରୁଛନ୍ତି। ଏଇ ଦୁଇଟା ଯାକ କାର୍ଯ୍ୟ କରୁଛନ୍ତି। ଦୁଇଟା ଯାକ କ'ଣ, ପରସ୍ପର ବିରୋଧୀ ଗୁଣ ମଧ୍ୟ ସମନ୍ୱୟ ରଖୁଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଏକ ଟିମ୍ ବନେଇଛନ୍ତି ଏବଂ ଟିମ୍ ମାଧ୍ୟମରେ ଗୋଟେ ସଂଘ ଗଠନ କରିକି ତାଙ୍କର ଦଳ ଗଠନ କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟକୁ ଚାଲନ୍ତୁ। ସରକାର ରାଷ୍ଟ୍ରର ଏକ ପ୍ରତିନିଧି, ଯାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରତିଫଳିତ ଓ କାର୍ଯ୍ୟକାରୀ ହୁଏ। ସରକାର ଏକ ରାଷ୍ଟ୍ରର ପ୍ରତିନିଧି ଅଟନ୍ତି। ଆମ ଦେଶର ସରକାର କିଏ? ଯେମିତି ଆମେ ଏବେ ସମୟରେ କହୁଛେ ବିଜେପି ବା ଭାରତୀୟ ଜନତା ପାର୍ଟି, ତ ସେ ଗୋଟେ ପ୍ରତିନିଧିତ୍ୱ କରୁଛି ନା ନାହିଁ ବା ପ୍ରତିନିଧି ଅଟନ୍ତି ନା ନାହିଁ? ଯାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରତିଫଳିତ ଓ କାର୍ଯ୍ୟକାରୀ ହୁଏ। ତାହାରି ମାଧ୍ୟମରେ ଆମେ କ'ଣ ଚାହୁଁଛେ, ସେ କାର୍ଯ୍ୟକୁ ପ୍ରତିଫଳିତ କରିଥାନ୍ତି ଏବଂ କାର୍ଯ୍ୟକାରୀ କରିଥାନ୍ତି। ବୁଝିହେଲା ଏ ପଏଣ୍ଟକୁ? ପରବର୍ତ୍ତୀ ପଏଣ୍ଟ, ରାଷ୍ଟ୍ରର ଆବଶ୍ୟକତା କ'ଣ? ଗୋଟେ ଦେଶ କାହିଁକି ଆବଶ୍ୟକତା ଅଟେ? ଏହି ବିବାଦୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଭିନ୍ନ ଦାର୍ଶନିକ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ଏହା ଏକ ପ୍ରଶ୍ନ ଅଟେ, ଯାହାକି ବିବାଦ ମଧ୍ୟ ସୃଷ୍ଟି କରିଥିଲା। ଅନେକ ଦାର୍ଶନିକ ଅନେକ ମତ ଦେଇଛନ୍ତି। ସେହି ମତମତକୁ ନେଇକି ହିଁ କିଛି ବିବାଦ ସୃଷ୍ଟି ହେଇଥିଲା। ତେବେ ରାଷ୍ଟ୍ର କାହିଁକି ଆବଶ୍ୟକ ଅଟେ? ଆମେ ରହିବା କେଉଁଠି? ଯଦି ଦେଶ ନଥାନ୍ତା, ଆମର ପରିଚୟ ନଥାନ୍ତା ଆମ ଦେଶର, ତାହେଲେ ଆମେ ରହିବା କେଉଁଠି? ଠିକ୍ ଅଛି ନା ନାହିଁ? ଆମେ ନିଜକୁ କେଉଁ ଦେଶରୁ ଆସିଛେ ବୋଲି କହିପାରିବା? କହିପାରିବା କି? ତେଣୁକରି ରାଷ୍ଟ୍ରର ଆବଶ୍ୟକତା ଅଛି। ତ ଚାଲନ୍ତୁ, ଦାର୍ଶନିକ ମାନେ କ'ଣ କହୁଛନ୍ତି, ସେ ସବୁ ବାବଦରେ ଜାଣିବା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ ମନୁଷ୍ୟ ଜୀବନର ସଂରକ୍ଷଣ ପାଇଁ ରାଷ୍ଟ୍ରର ସ୍ଥାପନା ହୋଇଥିବା ବେଳେ ଏକ ସୁସ୍ଥ ଜୀବନ ପ୍ରଦାନ କରୁଥିବା ପର୍ଯ୍ୟନ୍ତ ଏହାର ଆବଶ୍ୟକତା ରହିଥାଏ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ କ'ଣ କହିଛନ୍ତି? ମନୁଷ୍ୟ ଜୀବନର ସଂରକ୍ଷଣ ହେଉଛି ଏହି ରାଷ୍ଟ୍ର। ତେବେ ଏହି ରାଷ୍ଟ୍ରର ସ୍ଥାପନା ହୋଇଥିବା ବେଳେ ସୁସ୍ଥ ଜୀବନ ପ୍ରଦାନ କରୁଥିବା ପର୍ଯ୍ୟନ୍ତ ଏହାର ଆବଶ୍ୟକତା ରହିଥାଏ। ଯେବେ ପର୍ଯ୍ୟନ୍ତ ଆମକୁ ଜୀବନଟାକୁ ସୁସ୍ଥ ରଖିପାରୁଛି, ସେ ପର୍ଯ୍ୟନ୍ତ ଏହି ରାଷ୍ଟ୍ରର ଆବଶ୍ୟକତା ଅଛି। ଠିକ୍ ଅଛି। ଯୁକ୍ତିବାଦୀ ଦାର୍ଶନିକ ହବ୍ସ, ଲକ୍ ଓ ରୁଷୋ ରାଷ୍ଟ୍ରକୁ ବ୍ୟକ୍ତି ଚୁକ୍ତି ଦ୍ୱାରା। ସୃଷ୍ଟ ଅନୁଷ୍ଠାନ ବୋଲି ସୂଚିତ କରିଛନ୍ତି। ଲକ୍ ଓ ରୁସୋ, ଠିକ୍ ଅଛି, ରାଷ୍ଟ୍ରକୁ ବ୍ୟକ୍ତି ଚୁକ୍ତି ଦ୍ୱାରା ସୃଷ୍ଟ ଅନୁଷ୍ଠାନ ବୋଲି ସୂଚିତ କରିଛନ୍ତି। ସେମାନଙ୍କ ମତରେ ରାଷ୍ଟ୍ର ସୃଷ୍ଟି ପୂର୍ବରୁ ବା ବନିବା ପୂର୍ବରୁ ମଣିଷ ବାସ କରୁଥିବା ପ୍ରକୃତି ରାଜ୍ୟ ବା ଯେଉଁ ନେଚରରେ ବା ଯେଉଁ ଜଙ୍ଗଲରେ ରହୁଥିଲେ, ପ୍ରକୃତି ରାଜ୍ୟରେ ରହୁଥିଲେ, ଏହାର ଅସୁବିଧା ମଣିଷକୁ ପରସ୍ପର ମଧ୍ୟରେ ଚୁକ୍ତି ସମ୍ପାଦନ ପାଇଁ ବାଧ୍ୟ କରି ସାର୍ବଭୌମ୍ୟ କ୍ଷମତା ସମ୍ପନ୍ନ ଏହି ରାଷ୍ଟ୍ର ରୂପକ ଅନୁଷ୍ଠାନ ସ୍ଥାପନ କରିଥିଲା। ଭଲ ଭାବରେ ବୁଝନ୍ତୁ ପଏଣ୍ଟଟା। ସେମାନଙ୍କ ମତ କ'ଣ ଥିଲା ନା ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ, ଠିକ୍ ଅଛି, ଦେଶ ସୃଷ୍ଟି ହେବା ପୂର୍ବରୁ ମଣିଷ ବାସ କରୁଥିବା ପ୍ରକୃତି ରାଜ୍ୟରେ ଅସୁବିଧା ମଣିଷକୁ ପରସ୍ପର ମଧ୍ୟରେ ଚୁକ୍ତି ସମ୍ପାଦନ ପାଇଁ ବାଧ୍ୟ କରି ସାର୍ବଭୌମ୍ୟ କ୍ଷମତା ସମ୍ପନ୍ନ ଏକ ରାଷ୍ଟ୍ର ରୂପକ ଅନୁଷ୍ଠାନ ସ୍ଥାପନ କରିଥିଲା। ଯେତେବେଳେ ସେମାନେ ପ୍ରକୃତିରେ ରହୁଥିଲେ, ସେମାନଙ୍କ ମଧ୍ୟରେ ବା ପରସ୍ପର ଲୋକମାନଙ୍କ ମଧ୍ୟରେ କିଛି ନା କିଛି ଗୋଟେ ଚୁକ୍ତି ସମ୍ପାଦନ ହେଇଥିଲା। ବହୁତ କିଛି ତାଙ୍କ ଭିତରେ ପ୍ରୋବ୍ଲେମ୍ସ ଦେଖିବାକୁ ମିଳିଥିଲା, ହଁ କି ନାହିଁ? ଏହି ସବୁରୁ ସେମାନେ ବିରାମ ପାଇବା ପାଇଁ ବା ଏହି ସବୁ ପ୍ରୋବ୍ଲେମରୁ ବାହାରିବା ପାଇଁ ସେମାନେ ଏହିଭଳି ଏକ ରାଷ୍ଟ୍ର ସଂଗଠନ କଲେ। ପ୍ରଥମେ ତ ବଡ଼ ବଡ଼ ଦେଶ ବନିନଥିଲା ନା। ପ୍ରଥମେ ଗୋଟେ ଗୋଟେ ଛୋଟ ଛୋଟ ଏରିଆକୁ ନେଇକି ସେମାନେ ତାଙ୍କର ଗୋଟେ ଦଳ ଗଠନ କରୁଥିଲେ। ସେହି ଦଳ ମାଧ୍ୟମରେ ଜାଣିଲେ ଯେ ଆମେ ଯେଉଁଠିକି ୟୁନିଟ୍ ହେଇକି ଯାଉଛେ, ଆମେ ଜିତି ପାରୁଛେ। ସେମିତି ଗୋଟେ ଖଣ୍ଡମଣ୍ଡଳ ଏରିଆକୁ ନେଇକି ସେମାନେ ଆଉ ଗୋଟେ ୟୁନିଟ୍ ବନେଇଲେ। ଧୀରେ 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 କରିକି ଏକ ଭାରତ ବର୍ଷ ମଧ୍ୟ ବନିଛି। ସେଭଳି ଅନେକ ଦେଶ ମଧ୍ୟ ବନିଛି। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟରେ ମ୍ୟାକ୍ ଆଇଭରଙ୍କ ମତରେ, କାହାଙ୍କ ମତରେ? ମ୍ୟାକ୍ ଆଇଭରଙ୍କ ମତରେ ରାଷ୍ଟ୍ର ଏକ କ୍ରମାଗତ ବିବର୍ତ୍ତନର ଧାରା ଅଟେ, ଯାହା ମଣିଷର ଅସ୍ପଷ୍ଟ ସୁଦୂର ଅତୀତ ଠାରୁ ଆରମ୍ଭ କରି ମାନବ ଜାତିର ଇତିହାସର ବିଭିନ୍ନ ପର୍ଯ୍ୟାୟ ମଧ୍ୟରେ ପ୍ରବାହିତ ହେଉଛି ଏବଂ ବିକଶିତ ମଧ୍ୟ ହେଉଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ ବାର୍କରଙ୍କ ଭାଷାରେ ମାନବିକ ସଚେତନଶୀଳତା ସ୍ୱତନ୍ତ୍ରତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶିତ କରେ। ମାନବିକ ସଚେତନଶୀଳତା ସ୍ୱତନ୍ତ୍ରତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। କିଏ ନା ଏହି ରାଷ୍ଟ୍ର ସ୍ୱତନ୍ତ୍ରତା ଅଧିକାର ସହ ସଂଯୋଜିତ ଏବଂ ଅଧିକାର ରାଷ୍ଟ୍ରର ସ୍ଥିତି ଦାବି କରେ। ଠିକ୍ ଅଛି। ସ୍ୱତନ୍ତ୍ରତା ଅଧିକାର ସହିତ ବା ନିଜସ୍ୱ ଗୋଟେ ଯେଉଁ ଥାଏ, ସେଇଟା ଅଧିକାର ଦେବା ସହିତ ସଂଯୋଜିତ ଏବଂ ଅଧିକାର ରାଷ୍ଟ୍ରର ସ୍ଥିତି ଦାବି କରିଥାଏ। ସେହିଭଳି ଭାବରେ ରାଷ୍ଟ୍ର ସମାଜରେ ଆଇନ ଓ ଶୃଙ୍ଖଳା ପ୍ରତିଷ୍ଠା କରି ବ୍ୟକ୍ତି ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥିବାରୁ ଏହାର ଆବଶ୍ୟକତା ରହିଛି। ଆମେ ଯେଉଁ ଦେଶରେ ରହୁଛେ, ସେଠି ଗୋଟେ ସମ୍ବିଧାନ ଅଛି ନା ନାହିଁ? ଏ ସମ୍ବିଧାନ କ'ଣ ନା କିଛି ଆଇନ ଏବଂ ଶୃଙ୍ଖଳାର ପୁସ୍ତକ, ଯେଉଁ ପୁସ୍ତକକୁ ଆଜି ପର୍ଯ୍ୟନ୍ତ ବା ଯେଉଁ ରୁଲକୁ ଆଜି ପର୍ଯ୍ୟନ୍ତ ଆମେମାନେ ପାଳନ କରି ଆସୁଛେ। ସେଥିରୁ ଟିକେ ବି ଉଲମ ବିଲମ କଲେ ଆପଣମାନଙ୍କୁ ଦଣ୍ଡ ଗଣିବାକୁ ପଡ଼ୁଛି या फिर ଆପଣଙ୍କୁ ଜେଲ୍ ଯିବାକୁ ପଡ଼ୁଛି, ଆପଣଙ୍କୁ କୋର୍ଟ ଯିବାକୁ ପଡ଼ୁଛି। ତ ରାଷ୍ଟ୍ର ହେଉଛି ସମାଜର ଏକ ଆଇନ ଓ ଶୃଙ୍ଖଳା ପ୍ରତିଷ୍ଠାକାରୀ, ବ୍ୟକ୍ତି ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଥିବାରୁ ଏହା ଆବଶ୍ୟକତା ରହିଛି। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟକୁ ଚାଲନ୍ତୁ। କିନ୍ତୁ ଭିନ୍ନ ଏକ ଦୃଷ୍ଟିକୋଣରୁ ମୂଲ୍ୟାଙ୍କନ କରି ମାର୍କ୍ସବାଦୀ ଦାର୍ଶନିକ ରାଷ୍ଟ୍ରକୁ ଶ୍ରେଣୀ ସଂଘର୍ଷରୁ ସୃଷ୍ଟ ଏକ ଶ୍ରେଣୀଗତ ସଂଗଠନ ରୂପେ ଚିତ୍ରଣ କରି ଏହାର ବିଲୋପ ସାଧନ ଦାବି କରିଥାନ୍ତି। କିଏ କରିଥାନ୍ତି ନା ମାର୍କ୍ସବାଦୀ ଦାର୍ଶନିକମାନେ ରାଷ୍ଟ୍ରକୁ ଶ୍ରେଣୀ ସଂଘର୍ଷରୁ ସୃଷ୍ଟି ବୋଲି କହିଛନ୍ତି। ଗୋଟେ ଶ୍ରେଣୀର ସଂଘର୍ଷରୁ ସୃଷ୍ଟି ହେଇଛି ରାଷ୍ଟ୍ର। ଠିକ୍ ଅଛି। ସେ କ'ଣ କହୁଛନ୍ତି? ଗୋଟେ ଶ୍ରେଣୀର ସଂଘର୍ଷରୁ ସୃଷ୍ଟି ହେଇଛି ଏକ ରାଷ୍ଟ୍ର ଏବଂ ଏକ ଶ୍ରେଣୀଗତ ସଂଗଠନ ରୂପେ ଚିତ୍ରଣ କରି ଏହାର ବିଲୋପ ସାଧନ ଦାବି କରିଥାନ୍ତି। ଠିକ୍ ଅଛି। ବାସ୍ତବତା ଦୃଷ୍ଟିରୁ ଆଧୁନିକ ପୃଥିବୀର ଅଧିକାଂଶ ରାଷ୍ଟ୍ର ଜନମଙ୍ଗଳ ରାଷ୍ଟ୍ର ତତ୍ତ୍ୱକୁ ଗ୍ରହଣ କରିଥାନ୍ତି। ଯଦି ପ୍ରକୃତ କଥା ଆମେ ଦେଖିବା, ଆଧୁନିକ ପୃଥିବୀର ଅଧିକାଂଶ ରାଷ୍ଟ୍ର ଜନମଙ୍ଗଳ ରାଷ୍ଟ୍ର ତତ୍ତ୍ୱକୁ ଗ୍ରହଣ କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟରେ ଆମେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷଟା ପଢ଼ୁଛେ। ସେଇଟା ହେଉଛି ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ। ଏବେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କ'ଣ କହିଲି? ରାଷ୍ଟ୍ର ମାନେ ହେଉଛି ଗୋଟେ ଦେଶ, ଠିକ୍ ଅଛି। କିନ୍ତୁ ସମାଜ ମାନେ ଆମେ ଯେଉଁଠି କିନା ବସବାସ କରୁଛେ। ଆମେ ସପୋଜ୍ କୌଣସି ଗୋଟେ ଏରିଆରେ ବସବାସ କରୁଛେ, ସେଇଟା ଆମ ପାଇଁ ସମାଜ ଅଟେ। ତା ଭିତରେ ଏବଂ ଆମ ଦେଶ ଭିତରେ କ'ଣ ପାର୍ଥକ୍ୟ ଆପଣମାନଙ୍କୁ ଦେଖିବାକୁ ମିଳେ, ସେହି ପଏଣ୍ଟରେ ଏବେ ଆମେ ଆଲୋଚନା କରିବାକୁ ଯାଉଛେ। ଠିକ୍ ଅଛି। ପ୍ରଥମ ପଏଣ୍ଟ, ରାଷ୍ଟ୍ର ଅପେକ୍ଷା ସମାଜ ଅଧିକ ପ୍ରାଚୀନ ଅଟେ। ସମାଜ କେଉଁ କେଉଁ ଯୁଗରୁ ସୃଷ୍ଟି ହେଇଛି, ତାହା ଆମେ କଳନା କରିପାରିବାନି। ରାଷ୍ଟ୍ର ତ ତା ପରେ ହିଁ ଆରମ୍ଭ ହେଇଛି। ଠିକ୍ ଅଛି। ଏଇ ସମାଜକୁ ନେଇକରି ସୃଷ୍ଟି ହେଇଥିଲା ରାଷ୍ଟ୍ର। କ୍ଲିଅର ଅଛି? ବହୁତ ବଢ଼ିଆ। ପ୍ରଥମ ପଏଣ୍ଟ କ'ଣ କହିଲି? ରାଷ୍ଟ୍ର ଅପେକ୍ଷା ସମାଜଟା ଅଧିକ ପ୍ରାଚୀନ ଅଟେ। ସେକେଣ୍ଡ ପଏଣ୍ଟ। ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ସ୍ଥାୟୀ ଭୂଖଣ୍ଡ ଅତ୍ୟାବଶ୍ୟକ ହୋଇଥିବା ବେଳେ ସମାଜ ପାଇଁ ଏହା ଜରୁରୀ ନୁହେଁ। ସମାଜଟା ଆପଣମାନେ କୌଣସି ନଦୀ କୂଳରେ ମଧ୍ୟ ବନେଇ ପାରିବେ, କୌଣସି ଜଙ୍ଗଲରେ ମଧ୍ୟ ବନେଇ ପାରିବେ, କୌଣସି ଗାଁ ଗହଳିରେ ବନେଇ ପାରିବେ, ଏଇ ଗାଁରୁ ଯାଇକି ସେ ଗାଁରେ ମଧ୍ୟ ରହିକି ବନେଇ ପାରିବେ। କିନ୍ତୁ ରାଷ୍ଟ୍ର ପାଇଁ ଏକ ସ୍ଥାୟୀ ଭୂଖଣ୍ଡ, ଏକ ପର୍ଟିକୁଲାର ପ୍ଲେସ୍ ନିହାତି ଦରକାର। ଭାରତ ମାନେ ଭାରତ, ପାକିସ୍ତାନ ମାନେ ପାକିସ୍ତାନ, ଅଷ୍ଟ୍ରେଲିଆ ମାନେ ଅଷ୍ଟ୍ରେଲିଆ, ଆମେରିକା ମାନେ ଆମେରିକା। ଏଇଭଳି କିଛି ପର୍ଟିକୁଲାର ପ୍ଲେସ୍କୁ ନେଇକି ସେହି ରାଷ୍ଟ୍ରର ନାମକରଣ କରାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ, ରାଷ୍ଟ୍ରର ସାର୍ବଭୌମତ୍ୱ ଥିବାବେଳେ ସମାଜ ପାଖରେ ଏହା ନଥାଏ। ଆମେ ଯେଉଁ ସମାଜରେ ବିଶେଷ କରିକି ବାସ କରୁଛେ, ସେଇ ସମାଜର ରକ୍ଷା କରୁଛେ କରୁନେ, ସେଇଟା ଅଲଗା ଅଲଗା କଣ୍ଡିସନ୍ ରହିଯାଉଛି। ସେଇ ସମାଜର ଯେଉଁ ନୀତି ଆଦର୍ଶ ରହୁଛି, ମେ ବି ଆମେ ସେଟାକୁ ଫଲୋ କରୁନେ, କିନ୍ତୁ ରାଷ୍ଟ୍ରର ଆମେ ଫଲୋ କରୁଛେ। ରାଷ୍ଟ୍ର ମାନେ ଆମ ଦେଶର ସମ୍ମାନ ଆମେ ସବୁଠି ଯାଇକି ରଖୁଛେ। ଆମେ କେଉଁ ସମାଜରେ ବାସ କରୁଛେ, ତାହାର କିଛି ସମ୍ମାନ ରହିଥାଏ ନ ରହିଥାଏ, ସେଇଟା କହିବା ମୁସ୍କିଲ ହେଇଯାଏ। ମେ ବି ସେମିତି କିଛି ପର୍ଟିକୁଲାର ସମ୍ମାନ ନଥାଏ, ତାର ପର୍ଟିକୁଲାର ସାର୍ବଭୌମିତ୍ୱ ମଧ୍ୟ ନଥାଏ। କିନ୍ତୁ ଦେଶର ଆମେ ଯେଉଁଠିକି ବି ଯାଉଛେ, ଆମ ଇଣ୍ଡିଆ ବିଷୟରେ କେହି ଦୁଇ ପଦ କହିଦେଲେ ଆମେ ତା ଉପରେ ଥୋଇ ଦେଉଛେ, ହଁ କି ନାହିଁ? ଅର୍ଥାତ୍ ଆମେ ତା ଉପରେ କୌଣସି ନା କୌଣସି ଡିବେଟ୍ ଆରମ୍ଭ କରିଦେଉଛେ। ଇଣ୍ଡିଆ ସବୁଠୁ ବେଷ୍ଟ କଣ୍ଟ୍ରି, ଆମେ ରହିଛେ, ଆମେ ଜାଣିଛେ। ତେଣୁକରି ଆମ ଦେଶକୁ କେହି ତଳେ ପକାଇଦେବେ, ସେଇଟା ଆମେ କରିବାକୁ ଦେଉନେ, ରାଇଟ୍? ତେବେ କେଉଁ ସମାଜରେ ବାସ କରୁଛେ, ତାର ପର୍ଟିକୁଲାର କିଛି ନଥାଏ ସେମିତି। ତେଣୁକରି ରାଷ୍ଟ୍ରର ସାର୍ବଭୌମିତ୍ୱ ଥାଏ, କିନ୍ତୁ ସମାଜ ପାଖରେ ତାହା ନଥାଏ। 4 ନମ୍ବର ପଏଣ୍ଟ, ରାଷ୍ଟ୍ର ଆଇନ ଦ୍ୱାରା ବ୍ୟକ୍ତିର ବାହ୍ୟ ବ୍ୟବହାରକୁ ନିୟନ୍ତ୍ରଣ କରିଥିବା ବେଳେ ସମାଜ ପ୍ରଥା ଓ ପରମ୍ପରା ଆଦି ମାଧ୍ୟମରେ ବ୍ୟକ୍ତିର ଉଭୟ ବାହ୍ୟ ଆଭ୍ୟନ୍ତରୀଣ ବା ବ୍ୟକ୍ତିର ବାହ୍ୟ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଆମେ ଦେଶ କଥା କହିଲେ ତ ସମ୍ବିଧାନ କଥା ଉଠାଉଛେ। ତାର କିଛି ଆଇନ ଅଛି, ରୁଲ୍ ଅଛି, ରେଗୁଲେସନ୍ ଅଛି, ଯେଉଁଟାକି ବ୍ୟକ୍ତିର, ଗୋଟେ ମଣିଷର ବାହ୍ୟ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଆମେ ଘରୁ ବାହାରକୁ ବାହାରିଲେ ତ ଆମକୁ ସାଙ୍ଗେ ସାଙ୍ଗେ ସମ୍ବିଧାନର ସବୁତକ ରୁଲ୍କୁ ଫଲୋ କରିକି ଯିବାକୁ ପଡ଼ିବ। ରାସ୍ତାର ବାମ ପଟେ ଯିବାକୁ ପଡ଼ିବ। ଗାଡ଼ି ଚଲାଉଛେ ତ ଟ୍ରାଫିକ୍ ରୁଲ୍ ଯେମିତି ଅଛି, ତାକୁ ପାଳନ କରିବାକୁ ପଡ଼ିବ। ବଟ୍ ଘର ଭିତରେ ରହିଥିଲା ବେଳେ ସେମିତି କୌଣସି ସମ୍ବିଧାନର ରୁଲ୍କୁ ଆମେ ବିଶେଷ କରିକି ଫଲୋ କରୁନେ। କ୍ଲିଅର୍ ଅଛି? ଆମେ ଅନ୍ୟ କିଛି ଜିନିଷକୁ ଫଲୋ କରୁନେ, ବଟ୍ ସେଇଟା ଏତେ ମାତ୍ରାରେ ବାହାରକୁ ଆସିନଥାଏ। କିନ୍ତୁ ଯେତେବେଳେ ସମାଜର କଥା ପଡ଼େ, ସେଠି କ'ଣ ପ୍ରଥା ରହିଛି? ସପୋଜ୍ ଯେମିତି ବିବାହକୁ ନେଇକି କିଛି ପ୍ରଥା ଅଛି, ସେଇଟା ଆମେ ପାଳନ କରୁଛେ। ପରମ୍ପରା ଅଛି, ଗୁରୁବାର ମାଣବସା ଗୁରୁବାର କରିବ, ଏଇ ଦିନରେ ଏଇଟା କରିବ, ସେ ଦିନରେ ସେଇଟା କରିବ। ଯଦି ଆପଣମାନେ ସେଠି କରୁନାହାନ୍ତି, ତାହେଲେ ଆପଣଙ୍କୁ ବାର ଲୋକ ବାର କଥା କହିବେ। ତ ଏଇଟା ହେଉଛି ସମାଜ ଆଉ ରାଷ୍ଟ୍ର ଭିତରେ ଆଉ ଗୋଟିଏ ପଏଣ୍ଟ। ପରବର୍ତ୍ତୀ ପଏଣ୍ଟ, ବାର୍କରଙ୍କ ମତରେ ସମାଜ ପାରସ୍ପରିକ ସ୍ୱେଚ୍ଛାକୃତ ସହଯୋଗ ଉପରେ ଆଧାରିତ ହୋଇଥିବା ବେଳେ ରାଷ୍ଟ୍ର ଆଇନ ସମ୍ମତ କ୍ଷମତା ଉପରେ ଆଧାରିତ ହୋଇଥାଏ। ପାରସ୍ପରିକ ସ୍ୱେଚ୍ଛାକୃତ ସହଯୋଗ କ'ଣ? ଏଇଠି ଗୋଟେ ଲୋକ ଅଛି, ଏଇଠି ଗୋଟେ ଲୋକ ଅଛି, ଏମାନଙ୍କ ଭିତରେ ପରସ୍ପରର ଇଚ୍ଛା ଅନୁସାରେ ସହଯୋଗ କରନ୍ତି। ୟାର ଇଚ୍ଛା ଅଛି ୟାକୁ ସହଯୋଗ କରିବାକୁ ତ କରୁଛନ୍ତି, ୟାଙ୍କର ଇଚ୍ଛା ଅଛି ୟାଙ୍କୁ ସହଯୋଗ କରିବାକୁ ତ କରୁଛନ୍ତି। ସ୍ୱେଚ୍ଛାକୃତ ଭାବରେ ସହଯୋଗ କରିବାର ମଜାଟା ମିଳିଥାଏ ସମାଜରେ। କିନ୍ତୁ ରାଷ୍ଟ୍ରରେ ଆଇନ ସମ୍ମତ କ୍ଷମତା ଉପରେ ଆଧାରିତ ହୋଇଥାଏ। ରାଷ୍ଟ୍ରର ବା ଦେଶର ଯେକୌଣସି କାର୍ଯ୍ୟ ଦେଖିବ, ସେଥିରେ ଆପଣଙ୍କୁ ଆଇନଗତ ଷ୍ଟେପ୍ସ ନେବାକୁ ପଡ଼ିବ। ଠିକ୍ ଅଛି। ଏ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଢ଼ିଲେ ବି ଆପଣମାନେ 5 ମାର୍କର ଲେଖିପାରିବେ। ମୁଁ ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ ଯିବି, ଅବଜେକ୍ଟିଭ କ୍ୱେଶ୍ଚିନ୍ ସେକ୍ସନକୁ ଯିବି। ବାସ୍, ଆପଣ ଆଜିର କ୍ଲାସେସକୁ କମ୍ପ୍ଲିଟ୍ କରିନିଅନ୍ତୁ ରାଷ୍ଟ୍ର ବିଷୟରେ। ଆ ପରେ ଆଉ କିଛି ବି ନାହିଁ। ଠିକ୍ ଅଛି। ମୁଁ ଭଲ ଭାବରେ ବୁଝେଇ ଦେଉଛି, ଶୁଣି ରଖନ୍ତୁ। ପରବର୍ତ୍ତୀ ପଏଣ୍ଟ, ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ କ'ଣ? ରାଷ୍ଟ୍ର ଆଉ ସରକାର ବା ରାଷ୍ଟ୍ର ହେଉଛି ଯେଉଁ ଆମେ କହୁଛେ ଦେଶ ଏବଂ ସରକାର ଯାହା ତାହାକୁ ଯିଏ ଚଳାଏ ବା ତାର ପ୍ରତିନିଧିତ୍ୱ ଯିଏ କରେ, ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଅଟେ? ପ୍ରଥମ ପଏଣ୍ଟ, ସରକାର ରାଷ୍ଟ୍ରର ଅନ୍ୟତମ ଉପାଦାନ ଅଟେ। ଠିକ୍ ଅଛି। ଆମେ ଯେଉଁ ସରକାର କଥା କହୁଛେ, ରାଷ୍ଟ୍ରର ଏହା ଗୋଟେ ଉପାଦାନ ଅଟେ। କାହିଁକିନା ଆମେ ପାଞ୍ଚଟା ଉପାଦାନ ପଢ଼ିଛେ, ହଁ କି ନାହିଁ? ପ୍ରଥମେ ପଢ଼ିଛେ ସରକାର, ସେକେଣ୍ଡରେ ପଢ଼ିଛେ ଜନତା ବା ଜନସଂଖ୍ୟା, ତୃତୀୟରେ ପଢ଼ିଛେ ତାର ଭୂଖଣ୍ଡ, ଚତୁର୍ଥରେ ପଢ଼ିଛେ ସାର୍ବଭୌମିତ୍ୱ, ପଞ୍ଚମରେ ପଢ଼ିଛେ ତାର କିଛି ଆଇନ ରହିଛି ବା ସ୍ୱୀକୃତି ରହିଛି, ଆନ୍ତର୍ଜାତିକ ସ୍ୱୀକୃତି। ଏ ପାଞ୍ଚଟି ପଏଣ୍ଟ ଆମେ ଉପାଦାନ ଆକାରରେ ପଢ଼ିଛେ। ତେବେ ଏଇଠି ଆମେ କହିପାରିବା ସରକାର ରାଷ୍ଟ୍ରର ଗୋଟେ ଉପାଦାନ ଅଟେ। ସେକେଣ୍ଡ ପଏଣ୍ଟରେ କ'ଣ ପଢ଼ିବା? ରାଷ୍ଟ୍ର ଶାଶ୍ୱତ ହୋଇଥିବା ବେଳେ ବା କ୍ଲିଅର, ପୁରା କ୍ରିଷ୍ଟାଲ କ୍ଲିଅର ମାନେ ସ୍ୱଚ୍ଛ ହୋଇଥିବା ବେଳେ ସରକାର ନିର୍ଦ୍ଦିଷ୍ଟ ରୂପଧାରୀ ଓ ବାସ୍ତବ ଅଟେ। ରାଷ୍ଟ୍ର ସମ୍ପୂର୍ଣ୍ଣ କ୍ଲିଅର କି ଏଇଟା ହିଁ ଭାରତବର୍ଷ, ଏଇଟା ପରବର୍ତ୍ତୀ ସମୟରେ କେବେ ପରିବର୍ତ୍ତନ ହେବ ନାହିଁ, ଏଇଟା ନିର୍ଦ୍ଦିଷ୍ଟ ଅଛି। କିନ୍ତୁ କେଉଁ ସରକାର ଆଗାମୀ ସମୟରେ ଏହି ଦେଶକୁ ଚଳେଇବ, ସେଇଟା ଭବିଷ୍ୟତ ହିଁ କହିବ। ସେଇଟାର ରୂପଧାରୀ ଅଛି। ଆଜି ବିଜେପି ଚଲାଉଛି ତ କାଲି କଂଗ୍ରେସ ଚଲେଇବ, ତ କାଲି ଆଉ କେଉଁ ଦଳ ଚଲେଇବ। ଆଉ ଏଇଟା ବାସ୍ତବ ଅଟେ, ଏଇଟା ସତ୍ୟ ଅଟେ କି କୌଣସି ନା କୌଣସି ସରକାର ଏହାକୁ ଚଳେଇବ। ରାଷ୍ଟ୍ର ଇଚ୍ଛା ସରକାର ମାଧ୍ୟମରେ ପ୍ରତିଫଳିତ ଓ କାର୍ଯ୍ୟକାରୀ ହୁଏ। ଆମ ଦେଶ କ'ଣ ଚାହୁଁଛି, ସେଇଟା କିଏ ପାଳନ କରିବ, କିଏ ପ୍ରତିଫଳିତ କରିବ, କିଏ କାର୍ଯ୍ୟକାରୀ କରିବ ନା ଗୋଟେ ସରକାର କରିବ। ତୃତୀୟ ପଏଣ୍ଟ, ରାଷ୍ଟ୍ର ସାର୍ବଭୌମତ୍ୱ ଉପଭୋଗ କରେ କିନ୍ତୁ ସରକାର ନୁହେଁ। ଅର୍ଥାତ୍ ଆମ ଦେଶର ସାର୍ବଭୌମତ୍ୱ ଉପଭୋଗ କରିଥାଏ, ହଁ କି ନାହିଁ? ଦେଶ ପାଇଁ ଆମେ ସାର୍ବଭୌମତ୍ୱକୁ ଫଲୋ କରିଥାଉ, କିନ୍ତୁ ସରକାରକୁ ସେମିତି କିଛି ପାଳନ କରିଥାଉ କି? ଅଧିକାଂଶ ଅଛନ୍ତି, 70% ସରକାରକୁ ସମ୍ମାନ ଦେଉଛନ୍ତି ତ 30% ସମ୍ମାନ ବିଲକୁଲ ଦିଅନ୍ତି ନାହିଁ। ଆରେ, ବିପକ୍ଷ ଦଳ ବୋଲି କିଛି ଅଛି ନା ନାହିଁ? ସେଇଭଳି କଥାଟି ହିଁ କହିଅଛି। ପରବର୍ତ୍ତୀ ପଏଣ୍ଟ, ରାଷ୍ଟ୍ରର ସଦସ୍ୟତା ବାଧ୍ୟତାମୂଳକ। ଅର୍ଥାତ୍ ଆମେ ଇଣ୍ଡିଆନ୍ ବୋଲି ଏଇଟା ଆପଣମାନଙ୍କୁ କମ୍ପଲସରି ହେବାକୁ ପଡ଼ିବ। ଅର୍ଥାତ୍ ଭାରତବର୍ଷରେ ରହିକି ଭାରତର ଫ୍ୟାସିଲିଟିଜ୍ ପାଇବାକୁ ହେଲେ ଆପଣଙ୍କୁ ଇଣ୍ଡିଆନ୍ ହେବାକୁ ପଡ଼ିବ। କିନ୍ତୁ କଂଗ୍ରେସର ବୋଲି କଂଗ୍ରେସ କହିକି ବା ବିଜେପିର ହୋଇକି ବିଜେପିର ହୋଇକି ଆପଣମାନେ କେଉଁଠି ନ କହିଲେ ବି ଚଳିବ। ଆପଣମାନେ କଂଗ୍ରେସର ହେଇଥିଲେ ବି ବିଜେପିର ରାଲିରେ ଯାଇକି 500 ଟଙ୍କା ଆଣିପାରିବେ। ବିଜେପି ଲୋକ ହୋଇଥିଲେ ବି କଂଗ୍ରେସର ଲୋକଙ୍କ ରାଲିରେ ଯାଇକି ମଧ୍ୟ 500 ଟଙ୍କା ଆଣିପାରିବେ। କୌଣସି ଇଲେକ୍ସନରେ ଦୁଇ ପାର୍ଟିରୁ ମଧ୍ୟ ପଇସା କଲେକ୍ସନ୍ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କାହାର ସଦସ୍ୟତା ହେବେ। ଯେକୌଣସି ଦଳର ସଦସ୍ୟ ହେଲେ ଚଳିବ। ଏଠି କୌଣସି ପ୍ରକାର ପର୍ଟିକୁଲାରଲି କୁହାଯାଏନି କି ଆପଣ ସଦସ୍ୟ ହେଇପାରିବେ କି ନାହିଁ। ଠିକ୍ ଅଛି? ଏଠି କୌଣସି ବାଧ୍ୟତା ନଥାଏ। ଆପଣଙ୍କୁ ବା ସପୋର୍ଟ ଦେଖେଇବାର ଅଛି ଆଉ ପଇସା ନେବାର ଅଛି। ଏମିତି ହୁଏ ନା ଗାଁରେ? ଏମିତି କରିବେନି। ଆପଣ ଭୋଟକୁ ବିକନ୍ତୁନି। ଆପଣଙ୍କ ଦିଲ, ହୃଦୟ ଯେଉଁଟା ଚାହୁଁଛି, ସେଇଠି ଭୋଟ ଦିଅନ୍ତୁ। ଆପଣଙ୍କୁ ଯିଏ ଲାଗୁଛି ଇଏ ପ୍ରକୃତରେ ଏଜୁକେଟେଡ୍, ଇଏ ଆମ ଦେଶକୁ ସମ୍ଭାଳି ପାରିବ। ଦେଖନ୍ତୁ, ସବୁ ଦଳରେ କେଉଁଠି ନା କେଉଁଠି କରପସନ୍ ରହିଥାଏ ଆଉ ସମସ୍ତ ପଲିଟିସିଆନ୍ କେଉଁଠି ନା କେଉଁଠି କରପସନ୍ କରନ୍ତି। କିନ୍ତୁ କିଏ ପ୍ରକୃତରେ ଦେଶ ପ୍ରତି ଅଧିକା ଡେଡିକେଟେଡ୍ ଅଟନ୍ତି, କିଏ ପ୍ରକୃତରେ କିଛି କରିବାକୁ ଚାହୁଁଛନ୍ତି, ସୁଯୋଗ ସମସ୍ତଙ୍କୁ ଦେଲା ଭଳିଆ କିଛି ପରିସ୍ଥିତି ସୃଷ୍ଟି କରନ୍ତୁ। ଦେଖିବେ, ଦେଶ ଧୀରେ ଧୀରେ ବଦଳିବ। ଠିକ୍ ଅଛି? ପରବର୍ତ୍ତୀ ପଏଣ୍ଟ, ରାଷ୍ଟ୍ର ସ୍ଥାୟୀ ଅଟେ ବା ଅନ୍ୟ ଅର୍ଥରେ କହିଲେ ଆମେ ଯେଉଁଠି ଦେଖୁଛେ ଆଜି ଭାରତବର୍ଷକୁ, କାଲି ମଧ୍ୟ ଠିକ୍ ସେଇଠି ଦେଖିବା। କିନ୍ତୁ ସରକାର ଅସ୍ଥାୟୀ ଅଟେ ବା ପରିବର୍ତ୍ତନଶୀଳ। ଆଜି ଏଠି ବିଜେପି ଶାସନ କରୁଛି ତ କାଲି କଂଗ୍ରେସ ଶାସନ କରିବ, ତ ନେକ୍ସଟ ବିଜେଡ଼ି ଶାସନ କରିବ, ନହେଲେ ଆମ୍ ଆଦମୀ ପାର୍ଟି ଶାସନ କରିବ, କିଛି ବି ହେଇପାରେ। ଠିକ୍ ଅଛି? ପରବର୍ତ୍ତୀ ପଏଣ୍ଟ, ଲୋକମାନେ ସାଧାରଣତଃ ସରକାରକୁ ବିରୋଧ କରିଥାନ୍ତି କିନ୍ତୁ ରାଷ୍ଟ୍ରକୁ ନୁହେଁ। ବହୁତ ବଢ଼ିଆ ପଏଣ୍ଟ କହିଲେ। ଆମେ ଏବେ କିଛି ସମୟ ପୂର୍ବରୁ ଆଲୋଚନା କରିଛେ, ଆମେ ହୁଏତ କୌଣସି ପାର୍ଟିକୁ ବିରୋଧ କରୁଛେ ବା ବିପକ୍ଷ ଦଳରେ ରହୁଛେ, କିନ୍ତୁ ଭାରତ ବିପକ୍ଷରେ ଭାରତୀୟ ଲୋକ, ଏଇଟା କଦାପି ହେଇପାରିବନି। ଯଦି ବି ହେବ, ତାକୁ ଆମେ ଭାରତୀୟ ବୋଲି କହିବାକୁ ସମ୍ମାନ ଦେବାନି ବା ସଂକୋଚ ମନେ କରିବା। ଠିକ୍ ଅଛି? ରାଷ୍ଟ୍ରର କେହି ବିରୋଧୀ ନଥାନ୍ତି, କିନ୍ତୁ କୌଣସି ଦଳର ବା ସରକାରର ବିରୋଧୀ ଥାଆନ୍ତି। ପରବର୍ତ୍ତୀ ପଏଣ୍ଟକୁ ଯିବା। ଏବେ ପଏଣ୍ଟରେ ଜାଣିବା ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ। ରାଷ୍ଟ୍ର ହେଉଛି ଗୋଟେ ଦେଶ, ସଂଘ ହେଉଛି ଗୋଟେ ୟୁନିଟ୍ ବା ଏକତା। କିଛି ଲୋକଙ୍କୁ ବା ଜନସାଧାରଣଙ୍କୁ ମିଶେଇକି ଗୋଟେ ସଂଘ ହେଇଥାଏ। ଠିକ୍ ଅଛି? ଯେମିତିକି ଆମେ କହିବା ମିଶନ ଶକ୍ତି ଗୋଟେ ଟିମ୍ ବନାଉଛନ୍ତି ବା ଗାଁ ଗହଳିରେ ଦେଖିଥିବେ, କିଛି କିଛି ଚାନ୍ଦା ଆଦାୟ କରିକି ଗୋଟେ ସଂଘ ବନାଉଛନ୍ତି, ସେହି ଟାଇପ୍ର ହିଁ ସଂଘଟା ଅଟେ। ଆପଣ ଯେମିତି ୱାର୍ଡ଼ଟା ଶୁଣୁଛନ୍ତି, ଠିକ୍ ସେଇଆ ହିଁ ଅଟେ ସଂଘ। ଆପଣଙ୍କୁ ଏଇଟାକୁ କ୍ରିଟିକାଲ ନେଇକି ବୁଝିବାର ନାହିଁ। ଏଇଟା ସିମ୍ପଲ୍ ୱାର୍ଡ଼। ସଂଘ ମାନେ ଆପଣ ଗାଁ ଗହଳିରେ ଯେଉଁ ସଂଘ ଦେଖୁଛନ୍ତି, ସେହି ଟାଇପ୍ର ଏଇଟା ଅଟେ। ତ ପରବର୍ତ୍ତୀ ପଏଣ୍ଟଟାକୁ ଭଲ ଭାବରେ ବୁଝିବା। ରାଷ୍ଟ୍ରର ସଦସ୍ୟତା ବାଧ୍ୟତାମୂଳକ। ଆପଣ ବାଧ୍ୟ ଅଟନ୍ତି କି ରାଷ୍ଟ୍ରର ଗୋଟେ ମାନେ କ'ଣ, ଗୋଟେ ଲୋକ ହେବାକୁ ବାଧ୍ୟ ଅଟେ। ଯଦି ଆପଣ ଭାରତୀୟ ହେବାକୁ ଚାହୁଁଛନ୍ତି ତ ଭାରତରେ ହିଁ ରହିବାକୁ ପଡ଼ିବ। ଭାରତ ବାହାରେ ହେଲେ ବି ଇଣ୍ଡିଆନ୍ ସିଟିଜେନ୍ ବୋଲି ଆପଣଙ୍କ କାର୍ଡ଼ରେ ଲେଖା ହେଇକି ରହିବ, ଆପଣଙ୍କ ପରିଚୟ ପତ୍ର ରହିବ। ଯଦି ଆପଣ ଅନ୍ୟ କୌଣସି ଦେଶର ସିଟିଜେନ୍ ନେବାକୁ ଚାହୁଁଛନ୍ତି, ତ ସେହି ଦେଶରେ ପରମାନେଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଯଦି ନେଲେ ଆପଣମାନେ, ତାହେଲେ ଆପଣମାନେ ରାଷ୍ଟ୍ରର ସଦସ୍ୟତା ହରାଇବାକୁ ପଡ଼ିବ, ଆଉ କେଉଁ ଗୋଟେ ରାଷ୍ଟ୍ରର ସଦସ୍ୟତା ନେବାକୁ ପଡ଼ିବ। କିନ୍ତୁ ରାଷ୍ଟ୍ର ଭିନ୍ନ ଭିନ୍ନ ଅନ୍ୟ ସଂଘମାନଙ୍କର ସଦସ୍ୟତା ଇଚ୍ଛାଧୀନ। ରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ସଂଘମାନଙ୍କର ସଦସ୍ୟତାଟା ଇଚ୍ଛାଧୀନ। ତମେ ଆଜି ଏଇ ସଂଘରେ ରହିଛ, ବହୁତ ବଢ଼ିଆ କଥା। କାଲି ତମ ମନ ହେଲାନି, ତମେ ଖସିକି ଯାଇକି ଏଇ ସଂଘକୁ ଯାଇପାରିବ, ଆଉ କେଉଁ ସଂଘରେ ଜଏନ୍ କରିପାରିବ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି? ଆଉ ଏଠି କୌଣସି ଗୋଟେ କାର୍ଡ଼ ଧରିକି ବୁଲିବାକୁ ପଡ଼ିବନି କି ମୁଁ ଏଇ ସଂଘରେ ରହୁଛି। ୟା ଫିର୍ ଆପଣମାନେ ତିନୋଟି ଯାକ ସଂଘରେ ଏକକାଳୀନ ମଧ୍ୟ ଜଏନ୍ ହେଇପାରିବେ। ଅଛନ୍ତି ନା ନାଇଁ ଲୋକମାନେ? ଆରେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କରେ ଖାତା ଖୋଲିଦେଲେ ତା ଅର୍ଥ କ'ଣ ଆପଣମାନେ ରିଜର୍ଭ ବ୍ୟାଙ୍କରେ ଖାତା ଖୋଲିପାରିବେନି କି? ଆଇଡିଆଇ ବ୍ୟାଙ୍କରେ ଖାତା ଖୋଲିପାରିବେନି କି? ନ୍ୟାସନାଲ୍ ବ୍ୟାଙ୍କରେ ଖୋଲିପାରିବେନି କି? ଖୋଲିପାରିବେ। ଅର୍ଥାତ୍ ଆପଣମାନେ ଅନେକ ସାରା ସଂଘରେ ସଦସ୍ୟତା ହେଇପାରିବ, କିନ୍ତୁ କୌଣସି ଗୋଟିଏ ଦେଶର ଏକକାଳୀନ କ'ଣ ସଦସ୍ୟତା ନେଇପାରିବ। ଅର୍ଥାତ୍ ଯଦି ତୁମେ ଭାରତୀୟ ବୋଲି କହୁଛ, ତୁମେ ଆମେରିକୀୟ କହିପାରିବନି କି ପାକିସ୍ତାନୀ କହିପାରିବନି କି ବାଂଲାଦେଶ କହିପାରିବନି, କୌଣସି ଗୋଟେ। କ୍ଲିଅର ଅଛି? ରାଷ୍ଟ୍ର ଏକଚାଟିଆ ଭାବେ ସାର୍ବଭୌମ୍ୟ କ୍ଷମତା ଉପଭୋଗ କରୁଥିବା ବେଳେ ଅନ୍ୟ ସଂଘମାନଙ୍କ ପାଖରେ ଏହା ନଥାଏ। କ'ଣ କହିଲା? ସାର୍ବଭୌମ୍ୟ କ୍ଷମତା ଉପଭୋଗ କରୁଥିବା ବେଳେ ଅନ୍ୟ ସଂଘମାନଙ୍କ ପାଖରେ ସେସବୁ ନଥାଏ। ରାଷ୍ଟ୍ର ଏକ ସାର୍ବଭୌମ୍ୟ କ୍ଷମତାର ଉପଭୋଗ କରି ସଂଘମାନଙ୍କୁ ନିୟନ୍ତ୍ରଣ କରିପାରୁଥିବାରୁ ରାଷ୍ଟ୍ରକୁ ସଂଘମାନଙ୍କର ସଂଘ ବୋଲି କୁହାଯାଏ। ଠିକ୍ ଅଛି, ଏ ପଏଣ୍ଟଟା ବହୁତ ବଢ଼ିଆ ଅଟେ। ରାଷ୍ଟ୍ର ସାର୍ବଭୌମ୍ୟ କ୍ଷମତାର ଉପଯୋଗ କରି ସଂଘମାନଙ୍କୁ ନିୟନ୍ତ୍ରଣ କରିପାରୁଥିବାରୁ ରାଷ୍ଟ୍ରକୁ ସଂଘମାନଙ୍କର ସଂଘ ବୋଲି କୁହାଯାଏ। ଏଠୁ ଆଉ କେଉଁ କ୍ୱେଶ୍ଚିନ୍ ଆସିପାରେ? କାହାକୁ ସଂଘମାନଙ୍କର ସଂଘ ବୋଲି କୁହାଯାଏ? କାହାକୁ ନା ରାଷ୍ଟ୍ରକୁ ସଂଘମାନଙ୍କର ସଂଘ କୁହାଯାଏ। ସଂଘମାନଙ୍କର ସଂଘକୁ କ'ଣ କୁହାଯାଏ? ରାଷ୍ଟ୍ର କୁହାଯାଏ। ଏମିତି ମଧ୍ୟ ଉତ୍ତର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ପରବର୍ତ୍ତୀ ପଏଣ୍ଟ। ରାଷ୍ଟ୍ର ଯେକୌଣସି ସଂଘକୁ ଉଚ୍ଛେଦ ବା ଆଣ ଆଇନ ସିଦ୍ଧ କରିପାରିବ। ଅର୍ଥାତ୍ ଗୋଟେ ରାଷ୍ଟ୍ର ଯଦି ଚାହିଁଲା, ଦେଖିଲା ଏଇ ସଂଘଟାରେ କିଛି ରୁଲ୍ ଗାଇଡ଼ଲାଇନ୍ ଫଲୋ ହେଉନି, ତାକୁ ଉଚ୍ଛେଦ କରିଦେଇପାରେ କିମ୍ବା ଅଣ ଆଇନ ସିଦ୍ଧ କରିଦେଇପାରେ। ଜଣେ ବ୍ୟକ୍ତି ଏକ ସମୟରେ କେବଳ ଗୋଟିଏ ରାଷ୍ଟ୍ରର ସଦସ୍ୟତା ପ୍ରାପ୍ତ ହୋଇପାରିବ। ମୁଁ ଏବେ କିଛି ସମୟ ପୂର୍ବରୁ ଏ ପଏଣ୍ଟ ଆଲୋଚନା କରିଛି। ଗୋଟେ ଲୋକ କେବଳ ଗୋଟେ ଦେଶର କ'ଣ ସଦସ୍ୟ ହୋଇପାରିବ ଏକକାଳୀନ। କୌଣସି ଗୋଟିଏ ସମୟରେ ଦୁଇଟି ଦେଶର ସଦସ୍ୟତା ଲାଭ କରିପାରିବ ନାହିଁ। କିନ୍ତୁ ସେହି ବ୍ୟକ୍ତି ଏକ ସମୟରେ ଏକାଧିକ ସଂଘର ସଦସ୍ୟତା ପ୍ରାପ୍ତ ହେବାରେ କୌଣସି ବାଧା ନାହିଁ। ମୁଁ ଏବେ କିଛି ସମୟ ପୂର୍ବରୁ କହିଲି, ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ତି ତ ଆପଣମାନେ ପଞ୍ଜାବ ନ୍ୟାସନାଲରେ ବି ଖୋଲିପାରିବେ, ଆଇଡିବିଆଇରେ ବି ଖୋଲିପାରିବେ, ଯେକୌଣସି ବ୍ୟାଙ୍କରେ ଖୋଲିପାରିବେ। କିନ୍ତୁ ଯଦି ଆପଣମାନେ ଭାରତୀୟ ଅଟନ୍ତି, ସେହି ସମୟରେ ତୁମେ ପାକିସ୍ତାନୀ ହେଇପାରିବନି କି ବାଂଲାଦେଶୀ ହେଇପାରିବନି। ଯଦି ପାକିସ୍ତାନୀ ହେଲ, ଭାରତର ନାଗରିକତା ହରାଇବାକୁ ପଡ଼ିବ। ବାଂଲାଦେଶୀ ହେଲ, ଭାରତର ନାଗରିକତାକୁ ହରାଇବାକୁ ପଡ଼ିବ। ଠିକ୍ ଅଛି, ପରବର୍ତ୍ତୀ ପଏଣ୍ଟ। ରାଷ୍ଟ୍ର ଏକ ସ୍ଥାୟୀ ସଂଘ, କିନ୍ତୁ ଅନ୍ୟ ସଂଘମାନେ ପ୍ରାୟତଃ ଅସ୍ଥାୟୀ। ଠିକ୍ ଅଛି, ରାଷ୍ଟ୍ର ସବୁବେଳେ ସ୍ଥାୟୀ। ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି ପ୍ରଥମରୁ, ରାଷ୍ଟ୍ର ଯେଉଁଠି ଅଛି ଆଜି, କାଲି ବି ସେଇଠି ଥିବ। କିନ୍ତୁ ସଂଘ ଆଜି ଏଠି ଅଛି ତ କାଲି ଆଉ କେଉଁଠି ନେଇପାରେ, ହଁ କି ନାହିଁ? ନେକ୍ସଟ ପଏଣ୍ଟ। ରାଷ୍ଟ୍ର ଓ ଜାତି ମଧ୍ୟରେ ପାର୍ଥକ୍ୟ। ଜାତି କ'ଣ? ଭିନ୍ନ ଭିନ୍ନ ଜାତି ପ୍ରଜାତି ଥାଆନ୍ତି। ଠିକ୍ ଅଛି, ଏ ବିଷୟରେ ବର୍ତ୍ତମାନ ଜାଣିବା। ରାଷ୍ଟ୍ର ଶବ୍ଦଟି ଷ୍ଟାଟସ୍ ଶବ୍ଦରୁ ଆସିଅଛି, କିନ୍ତୁ ଜାତି ଶବ୍ଦଟି ଲାଟିନ୍ ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି। ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ପଡ଼ୁଛି। ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ବହୁତ ଡେରିରେ ଆସିଲା, ବଟ୍ ଇମ୍ପୋର୍ଟାଣ୍ଟ ଅଟେ। ରାଷ୍ଟ୍ରଟା କେଉଁଠୁ ଆସିଛି? ଷ୍ଟାଟସ୍ରୁ ଆସିଛି। ଜାତିଟା କେଉଁଠୁ ଆସିଛି? ଲାଟିନ୍ ୱାର୍ଡ ନେସିଓରୁ ଆସିଛି। ରାଷ୍ଟ୍ର ଗଠନ ପାଇଁ ଜନସଂଖ୍ୟା, ସ୍ଥାୟୀ ଭୂଖଣ୍ଡ, ସରକାର, ସାର୍ବଭୌମିତ୍ୱ, ଆନ୍ତର୍ଜାତିକ ସ୍ୱୀକୃତିର ଆବଶ୍ୟକତା ଥିବାବେଳେ, ମାନେ ପାଞ୍ଚଟି ଉପାଦାନ ଥିବାବେଳେ, ଜାତି ଗଠନ ପାଇଁ ରକ୍ତ ସମ୍ପର୍କ, ଭାଷାଗତ ଐକ୍ୟ, ଠିକ୍ ଅଛି, ସାଂସ୍କୃତିକ ଐକ୍ୟ ଆଦି ଉପାଦାନ ଆବଶ୍ୟକତା ହୋଇଥାଏ। ରାଷ୍ଟ୍ର ଗଠନ ପାଇଁ କେତେଟା ଉପାଦାନ? ପାଞ୍ଚଟା ଉପାଦାନ। ଗୋଟେ ହେଲା ଆମେ ବା ଜନସଂଖ୍ୟା, ଗୋଟେ ଆମର ଭୂଖଣ୍ଡ, ଗୋଟେ ଆମର ସରକାର, ଆଉ ଦୁଇଟା ପଏଣ୍ଟ ହେଲା ସାର୍ବଭୌମିତ୍ୱ ଓ ଆନ୍ତର୍ଜାତିକ ସ୍ୱୀକୃତି। ଏଇ ପାଞ୍ଚଟା ଉପାଦାନ ଆବଶ୍ୟକତା କରିଥାଏ। କିନ୍ତୁ ଗୋଟେ ଜାତି ଗଠନ ପାଇଁ ଏକ ରକ୍ତ ସମ୍ପର୍କ ଦରକାର, ଏକ ଭାଷାଗତ ଐକ୍ୟ ଦରକାର, ଏକ ସାଂସ୍କୃତିକ ଐକ୍ୟ ଦରକାର। ଏହାର ଏକ୍ଜାମ୍ପଲଟା ଆପଣମାନଙ୍କୁ ବୁଝାଇ ଦେଉଛି। ଠିକ୍ ଅଛି, ହିନ୍ଦୁ, ସେମାନଙ୍କର ଭାଷା କ'ଣ? ହିନ୍ଦୀ ବା ଭାରତୀୟ ବୋଲି ଆମେ ଯେତେବେଳେ କହୁଛେ, ଏଇଟା ଗୋଟେ ଜାତିକି ଯଦି ବୁଝେଇଲା, ଭାରତ ଭିତରେ ଆମେ ଓଡ଼ିଶାର ଜାତିକୁ କହିଲେ, ଏଇ ଜାତି କେମିତିଆ କଥାବାର୍ତ୍ତା କରନ୍ତି? ଓଡ଼ିଶାର କଥାବାର୍ତ୍ତା କରନ୍ତି, ଓଡ଼ିଆ କଥାବାର୍ତ୍ତା କରନ୍ତି। ଏମାନଙ୍କର ପରମ୍ପରା କ'ଣ? ଯେଉଁ ଗାଁ ଗହଳିରେ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ନେଇକି ଏମାନେ ଚଳିଛନ୍ତି। ଏମାନଙ୍କର ରକ୍ତ ସମ୍ପର୍କରେ ଭାଇ, ଭଉଣୀ, ଦାଦା, ଖୁଡ଼ି ଡାକୁଛନ୍ତି, ହଁ କି ନାହିଁ? କିନ୍ତୁ ଯଦି ଆମେ ମୁମ୍ବାଇକି ଯିବା, ସେଠି ଭାଷା ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ହିନ୍ଦୀ ଦେଖିବାକୁ ମିଳିବ। ସଂସ୍କୃତି ଅଲଗା ଅଲଗା ପରମ୍ପରା ଦେଖିବାକୁ ମିଳିବ, ହଁ କି ନାହିଁ? ରକ୍ତ ସମ୍ପର୍କ, ସେମାନେ ଭାଇ ଭଉଣୀ ନ ଡାକିକି ନନା ନାନୀ ଡାକୁଛନ୍ତି ବି, ହଁ କି ନାହିଁ? ଏଇଭଳି ଭାବେ ବାବା, ଡାଡା ଏମିତି ବି ଡାକୁଛନ୍ତି। ତ ସେଠି ରକ୍ତ ସମ୍ପର୍କ ମଧ୍ୟ ଅଲଗା ରହିଯାଇଥାଏ। ତ ଏଇ ଜାତିର ଉପାଦାନ କ'ଣ କ'ଣ ରହିଲା? ରକ୍ତ ସମ୍ପର୍କ, ଭାଷାଗତ ଏକତା, ସାଂସ୍କୃତିକ ଏକତା। ଠିକ୍ ଅଛି, ପରବର୍ତ୍ତୀ ପଏଣ୍ଟ। ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଐକ୍ୟ ମନୋଭାବ ପ୍ରକାଶ ହେଲେ ଏହା ଏକ ଜାତିରେ ପରିଣତ ହୁଏ। ରାଷ୍ଟ୍ରର ଅଧିବାସୀମାନଙ୍କ ବା ଲୋକମାନଙ୍କର ଐକ୍ୟ ମନୋଭାବ ପ୍ରକାଶ ପାଇଲେ, ଏକତା ମନୋଭାବ ପ୍ରକାଶ ପାଇଲେ ଏହା ଏକ ଜାତିରେ ପରିଣତ ହୋଇଯାଏ। ଗୋଟେ ଦେଶରେ ଯେତେବେଳେ କିଛି ଲୋକମାନଙ୍କ ଭିତରେ ଗୋଟେ ଏକତା ଆସିଗଲା, ସେଇଟା ହେଇଗଲା ଗୋଟେ ଜାତି। ଯେତେବେଳେ ଓଡ଼ିଆ ଭାଇ ଭଉଣୀମାନଙ୍କର ଗୋଟେ ଏକତା ସୃଷ୍ଟି ହେଇଗଲା, ଏଇଟା ହେଇଗଲା ଓଡ଼ିଶା। ଯେତେବେଳେ ମରାଠୀମାନଙ୍କର ଗୋଟେ ଜାତି ଏକତା ହେଇଗଲା, ସେଇଟା ହେଇଗଲା ମହାରାଷ୍ଟ୍ର। ଠିକ୍ ଅଛି, ତାମିଲମାନଙ୍କର ଯେତେବେଳେ ଏକତା ସୃଷ୍ଟି ହେଇଗଲା, ସେଇଟା ହେଇଗଲା ଚେନ୍ନାଇ। ଠିକ୍ ଅଛି, ବଙ୍ଗାଳୀମାନଙ୍କର ଯେତେବେଳେ ଏକତା ହେଇଗଲା, ସେଇଟା ହେଇଗଲା କୋଲକାତା ବା ୱେଷ୍ଟ ବେଙ୍ଗଲ। ଏହିଭଳି ଭାବରେ ଯେତେବେଳେ ଏକତା ମନୋଭାବ ପ୍ରକାଶ ପାଇବ, ସେଇଟା ଗୋଟେ ଜାତିରେ ପରିଣତ ହେବ। କାହାଙ୍କ ଭିତରେ ନା ଅଧିବାସୀମାନଙ୍କ ମଧ୍ୟରେ। ଅଧିବାସୀମାନେ କିଏ? ଜନସଂଖ୍ୟାମାନଙ୍କ ଭିତରେ। ଆଉ ଜାତି is equal to ରାଷ୍ଟ୍ର ମିଶାଣ ଜାତୀୟତା। ଠିକ୍ ଅଛି, ଜାତି is equal to ରାଷ୍ଟ୍ର ମିଶାଣ। ଜାତୀୟତା। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ କ'ଣ କହୁଛି? ରାଷ୍ଟ୍ର ପାଇଁ ସାର୍ବଭୌମତ୍ୱ ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ବା ଆମେ ରାଷ୍ଟ୍ରର ଯେତେବେଳେ ସମ୍ମାନ କରୁ, ରାଷ୍ଟ୍ରର ଯେତେବେଳେ ଅଖଣ୍ଡତାକୁ କ୍ଷୁଣ୍ଣ ନ ହେବାକୁ ଦେଉ, ସେହି ସମୟ ବେଳେ ଜାତି ପାଇଁ ଏହା ଆବଶ୍ୟକତା ପଡ଼ିନଥାଏ। ଠିକ୍ ଅଛି। ଜାତିର ହତାଦର ଆପଣ କରିପାରନ୍ତି, ବେଳେବେଳେ ଅଣଦେଖା ମଧ୍ୟ କରିପାରନ୍ତି, କିନ୍ତୁ ରାଷ୍ଟ୍ର ପାଇଁ ସାର୍ବଭୌମତ୍ୱ କେବେ ହେଲେ ଅଣଦେଖା ହୁଏ ନାହିଁ। ପରବର୍ତ୍ତୀ ପଏଣ୍ଟ, ଗୋଟିଏ ରାଷ୍ଟ୍ର ମଧ୍ୟରେ ଏକାଧିକ ଜାତି ରହିପାରେ ବା ଆମେ ଯେମିତି କହିଲେ, ଗୋଟେ ରାଷ୍ଟ୍ର ହେଲା ଆମ ଭାରତ ବର୍ଷ, ଏଥିରେ ଓଡ଼ିଆ ଜାତି ରହୁଛନ୍ତି, ବଙ୍ଗାଳୀ ରହୁଛନ୍ତି, ମରାଠୀ ରହୁଛନ୍ତି, ତାମିଲ ରହୁଛନ୍ତି, ତେଲୁଗୁ ରହୁଛନ୍ତି, ବହୁତ ସାରା କ୍ୟାଟାଗୋରୀର ରହୁଛନ୍ତି ଜାତି। ସେହିପରି ଏକ ଜାତି ମଧ୍ୟରେ ଏକାଧିକ ରାଷ୍ଟ୍ର ସ୍ଥିତି ମଧ୍ୟ ସମ୍ଭବ। ଏକ ଜାତି ମଧ୍ୟରେ ଏକାଧିକ ରାଷ୍ଟ୍ରର ସ୍ଥିତି ମଧ୍ୟ ସମ୍ଭବ। ଏହାର ଏକ୍ଜାମ୍ପଲ୍ ହେଉଛି ଗୋଟେ ମହାଦେଶ। ଠିକ୍ ଅଛି। ଗୋଟେ ମହାଦେଶ ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକା, ଏଇଟା ହେଉଛି ଗୋଟେ ଜାତି। କ୍ଲିଅର ଅଛି? ଏମାନଙ୍କ ଭିତରେ ବହୁତ ସାରା ରାଷ୍ଟ୍ର ଅଛନ୍ତି, ହଁ କି ନାହିଁ? ଯୁକ୍ତରାଷ୍ଟ୍ର ଆମେରିକା ମହାଦେଶ ଭିତରେ ବହୁତ ସାରା ଦେଶ ଅଛନ୍ତି ନା ନାହିଁ? ସେମିତି ଏସିଆ ଦେଶ ଯଦି ଏବେ ଏସିଆ ମହାଦେଶ କଥା କହିବା, ଏସିଆ ମହାଦେଶ ଭିତରେ ଅନେକ ସାରା ରାଷ୍ଟ୍ର ଅଛନ୍ତି ନା ନାହିଁ? ଅଛନ୍ତି। ତ ଏହି କଥାକୁ କହୁଛି, ଏକ ଜାତି ମଧ୍ୟରେ ଅନେକ ସାରା ରାଷ୍ଟ୍ର ମଧ୍ୟ ସ୍ଥିତି ସମ୍ଭବ। ଠିକ୍ ଅଛି। ସମ୍ଭବ, ଏମିତି କୁହାହଉନି କି ପ୍ରତ୍ୟେକ ଜାତି ଭିତରେ ବହୁତ ସାରା ରାଷ୍ଟ୍ର ଅଛନ୍ତି, ଏଇଟା କହିପାରିବେନି। ବଟ୍ ଏଇଟା ସମ୍ଭବ କି ଗୋଟେ ଜାତି ଭିତରେ ଅନେକ ସାରା ରାଷ୍ଟ୍ର ଅନ୍ତର୍ଭୁକ୍ତ ହୋଇପାରିବେ। ଠିକ୍ ଅଛି। ଏହା ସହିତ ଆପଣମାନଙ୍କର କମ୍ପ୍ଲିଟ୍ ହେଲା ରାଷ୍ଟ୍ର ବିଷୟ। I Hope ଆପଣମାନେ ପୁରା ଏନ୍ଜୟ କରିଥିବେ। କେଉଁ କେଉଁ ପର୍ଟିକୁଲାର ପଏଣ୍ଟରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ମୋତେ ଟେଲିଗ୍ରାମରେ ପଚାରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଚେଷ୍ଟା କରିବି ସେଇଠାରେ ଆପଣମାନଙ୍କର କମେଣ୍ଟର ଉତ୍ତର ଦେଇଦେବାକୁ କିମ୍ବା ଟେଲିଗ୍ରାମରେ ତାହାକୁ ବୁଝାଇ ଦେବାକୁ କିମ୍ବା ଆପଣମାନଙ୍କର ନେକ୍ସଟ ଭିଡ଼ିଓରେ ମଧ୍ୟ ଏହାକୁ ଆଲୋଚନା କରିପାରିବି। ତେବେ ମନେ ରଖନ୍ତୁ, ଏହାର ନେକ୍ସଟ କ୍ଲାସେସ୍ କ'ଣ ରହିବ? 1 ମାର୍କିଆ କୋଶ୍ଚିନ୍ ଯେତେ ସାରା ହେଇପାରିବ, ଯାହାକି ଆପଣମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନରେ ଆସିବାକୁ ଯାଉଛି, ସେ ସବୁତକ କୋଶ୍ଚିନ୍ ନେଇକି ଆସିବି ଗୋଟେ ଭିଡ଼ିଓରେ। ସବୁତକ 1 ମାର୍କିଆ, ଯଦି 100ଟା ବି ଅଛି 100ଟା ଆଣିବି, 200ଟା ଅଛି 200ଟା ଯାକ ଆଣିବି। ତା ପରବର୍ତ୍ତୀ କ୍ଲାସେସରେ ଯେତେ 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ ଅଛି, ସେ ସବୁକୁ ନେଇକି ଆସୁଅଛି। I Hope ଆପଣମାନେ ସେ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିବେ। ତ ଏଇ କ୍ଲାସେସ୍ ଗୁଡ଼ିକ ମିସ୍ ନ ହେଇଯାଉ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାଦ୍ୱାରା କେଉଁ ଗୋଟେ ବି କ୍ଲାସେସ୍ ମିସ୍ କରିବ ହୁଏନି, ଅର୍ଥାତ୍ ଏହାର ନୋଟିଫିକେସନ୍ ଯାଇକି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପହଞ୍ଚିଯିବ କି କିଛି ସମୟ ମଧ୍ୟରେ ଭାରତୀ କ୍ଲାସେସ୍ର କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି, ରିମାଇଣ୍ଡର ସେଟ୍ କରନ୍ତୁ। ଠିକ୍ ଅଛି। ତ ଏହି ସହିତ ଆପଣମାନଙ୍କର ଏଇ କ୍ଲାସେସ୍କୁ ୱାଇଣ୍ଡ ଅପ୍ କରୁଛି। ମୁଁ ଆଶା କରିବି ଏଇ ସମସ୍ତ ନୋଟ୍ ଗୁଡ଼ିକୁ ଆପଣମାନେ ଟେଲିଗ୍ରାମରୁ କଲେକ୍ଟ କରିନେବେ। ଠିକ୍ ଅଛି। ସମସ୍ତଙ୍କୁ କ୍ଲାସେସ୍ ବଢ଼ିଆ ଲାଗିଲା ତ ମୋ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯେତେ ସାରା ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଆପଣ ଜଣେ ବି ଦେଖୁଛନ୍ତି, ତାହେଲେ ସେୟାର କରନ୍ତୁ, ମୋ ପାଇଁ ବହୁତ ଉପକୃତ ହେବ। ରହିଲି, ଦେଖା ହେବା ନେକ୍ସଟ କ୍ଲାସେସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, thank you so much. Jay Jagannath.